ଆଜି ପଦଯାତ୍ରା। ନମସ୍କାର। ମୁଁ ପ୍ରଥମତଃ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆସିକି ପହଞ୍ଚିଥାନ୍ତି ସମସ୍ତେ ମିଡ଼ିଆବାଲା। ଆଉ ଆମର ସବୁ ମାଆମାନଙ୍କୁ ଧନ୍ୟବାଦ ଦେଉଛି, ମାଉସୀ ଭାଇ ଅଛନ୍ତି, ଧନ୍ୟବାଦ ଦେଉଛି। ଆମର ଯେଉଁ ଆଜି ପଦଯାତ୍ରା ଷ୍ଟାର୍ଟ ହେଇଥିଲା ଆମର ପାର୍ଟି ଅଫିସରୁ, ସେଇଟା ଆଜି ଏବେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆଜି ଆମର ବାଲୁଙ୍କେଶ୍ୱର ମନ୍ଦିରରେ ଆସିକି ଏଠି ସମାପ୍ତ ହେଲା। ତ ସବୁ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଅକ୍ଟୋବର 2ରୁ ଯେଉଁ ଷ୍ଟାର୍ଟ ହେଇଥିଲା ପଦଯାତ୍ରା, ନଭେମ୍ବର 2 ପର୍ଯ୍ୟନ୍ତ ହେବ। ସେଇଟା ଆମର ଆଜିର ଆଜି ହେଉଛି ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ପଞ୍ଚମ ଦିନ। ତ ଆମର ଗୋଟାଏ ବାର୍ତ୍ତା ରହୁଛି, କେମିତି ଆମେ ସବୁ ଜାଗାରେ ପହଞ୍ଚିବୁ, ସବୁ ଘର କଭର୍ କରିବୁ, ସମସ୍ତଙ୍କ ଦୁଆର ପାଖକୁ ଯାଇକି ତାଙ୍କର କ'ଣ ଭଲ ମନ୍ଦ ଅଛି ସବୁ ବୁଝିବୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ରହିଛି, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ସେମାନଙ୍କ ପାଖକୁ ଯାଇକି ଏ ବିଷୟରେ କିଏ କିଛି ଜାଣିପାରୁନାହାନ୍ତି ତାଙ୍କୁ ଜଣେଇବୁ, କିଛି ଅସୁବିଧା ସୁବିଧା ତାଙ୍କର ଅଛି ଯଦି ବୁଝିବୁ। ଏହା ହିଁ ଆମର ଗୋଟେ ମାତ୍ର ସଂକଳ୍ପ ରହିଛି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆମ ଡୋର୍ ଟୁ ଡୋର୍ ସମସ୍ତଙ୍କ ପାଖରେ ପହଞ୍ଚିବୁ। ମୋତେ ଲାଗୁଛି ଆମର ଏ ଯାତ୍ରାଟା ଆମ ୱାର୍ଡ଼ରେ ଆଜି ସଫଳ ହେଇଛି। ସେଥିପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆମ ସହିତ ସହଯୋଗ କରିଛନ୍ତି, ଯେଉଁ ଭାଇମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ମିଡ଼ିଆର ସବୁ ଭାଇମାନଙ୍କୁ ଧନ୍ୟବାଦ। ଠିକ୍ ଅଛି। ସାଇଡ଼ରେ ଦେଖିବ ଖାଲି ଭଲ ଲାଗୁଛି। କାନରେ କ'ଣ ତାର ରଖିଛୁ ବେ? କାନରେ, କାନରୁ ସେ ଫୁଲ ପୁରା ମୁହଁ ସାରା। ଟିକେ ରୁହ, ଯିବା। ହଁ, ପଚାରେ। ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ପ୍ରୋଗ୍ରାମରେ, କ'ଣ କହିବେ? ଆଜି ପଦଯାତ୍ରା। ନମସ୍କାର। ମୁଁ ପ୍ରଥମତଃ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆସିକି ପହଞ୍ଚିଥାନ୍ତି ସମସ୍ତେ ମିଡ଼ିଆବାଲା। ଆଉ ଆମର ସବୁ ମାଆମାନଙ୍କୁ ଧନ୍ୟବାଦ ଦେଉଛି, ମାଉସୀ ଭାଇ ଅଛନ୍ତି, ଧନ୍ୟବାଦ ଦେଉଛି। ଆମର ଯେଉଁ ଆଜି ପଦଯାତ୍ରା ଷ୍ଟାର୍ଟ ହେଇଥିଲା ଆମର ପାର୍ଟି ଅଫିସରୁ, ସେଇଟା ଆଜି ଏବେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆଜି ଆମର ବାଲୁଙ୍କେଶ୍ୱର ମନ୍ଦିରରେ ଆସିକି ଏଠି ସମାପ୍ତ ହେଲା। ତ ସବୁ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଅକ୍ଟୋବର 2ରୁ ଯେଉଁ ଷ୍ଟାର୍ଟ ହେଇଥିଲା ପଦଯାତ୍ରା, ନଭେମ୍ବର 2 ପର୍ଯ୍ୟନ୍ତ ହେବ। ସେଇଟା ଆମର ଆଜିର ଆଜି ହେଉଛି ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀର ପଞ୍ଚମ ଦିନ। ତ ଆମର ଗୋଟାଏ ବାର୍ତ୍ତା ରହୁଛି, କେମିତି ଆମେ ସବୁ ଜାଗାରେ ପହଞ୍ଚିବୁ, ସବୁ ଘର କଭର୍ କରିବୁ, ସମସ୍ତଙ୍କ ଦୁଆର ପାଖକୁ ଯାଇକି ତାଙ୍କର କ'ଣ ଭଲ ମନ୍ଦ ଅଛି ସବୁ ବୁଝିବୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ରହିଛି, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ସେମାନଙ୍କ ପାଖକୁ ଯାଇକି ଏ ବିଷୟରେ କିଏ କିଛି ଜାଣିପାରୁନାହାନ୍ତି ତାଙ୍କୁ ଜଣେଇବୁ, କିଛି ଅସୁବିଧା ସୁବିଧା ତାଙ୍କର ଅଛି ଯଦି ବୁଝିବୁ। ଏହା ହିଁ ଆମର ଗୋଟେ ମାତ୍ର ସଂକଳ୍ପ ରହିଛି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆମ ଡୋର୍ ଟୁ ଡୋର୍ ସମସ୍ତଙ୍କ ପାଖରେ ପହଞ୍ଚିବୁ। ମୋତେ ଲାଗୁଛି ଆମର ଏ ଯାତ୍ରାଟା ଆମ ୱାର୍ଡ଼ରେ ଆଜି ସଫଳ ହେଇଛି। ସେଥିପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆମ ସହିତ ସହଯୋଗ କରିଛନ୍ତି, ଯେଉଁ ଭାଇମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ମିଡ଼ିଆର ସବୁ ଭାଇମାନଙ୍କୁ ଧନ୍ୟବାଦ। ମୋ ନାଁ ସମରେନ୍ଦ୍ର କୁମାର ଜେନା। ମୁଁ ୱାର୍ଡ଼ 38 ବାସିନ୍ଦା। ଆମ ୱାର୍ଡ଼ 38ରେ ଆଜି ଜନସମ୍ପର୍କ ପଦଯାତ୍ରା ହେଉଥିଲା। ଶ୍ରୀମତୀ କର୍ପୋରେଟର ଯିଏ ଅଛନ୍ତି, ପଦଯାତ୍ରା ନେତୃତ୍ୱରେ ଆମ ସହିତ ଯୋଗଦାନ ଦେଇଥିଲେ ଆମ ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ଜେନା। ଆମ ସହିତ ଥିଲେ ଆମର ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀମୟୀ ମିଶ୍ର। ଆମ ସହିତ ଅନ୍ୟ ନିର୍ବାଚନ ମଣ୍ଡଳୀ କର୍ପୋରେଟର ଭାଇ ଭଉଣୀମାନେ ଥିଲେ। ଏତେ ଲୋକାଭିମୁଖୀ କାର୍ଯ୍ୟ, ଆମ ଜନକଲ୍ୟାଣ କାର୍ଯ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ହେଇଥିଲା। ବାର୍ତ୍ତା ନେଇକି ଆମେ ପହଞ୍ଚିଥିଲୁ ଘରେ ଘରେ ସମସ୍ତଙ୍କର। ଆଜି ସମସ୍ତଙ୍କ ଆଶୀର୍ବାଦରୁ ଆଉ ସମସ୍ତଙ୍କର ସହଯୋଗରେ ଆଜି ଏହି ପଦଯାତ୍ରା ସଫଳ ହେଇଛି। ପଦଯାତ୍ରା ନେଇ। ଦେଖନ୍ତୁ, ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଯେଉଁ 38 ନମ୍ବର ୱାର୍ଡ଼, 38 ନମ୍ବରରେ ସ୍ଥାନୀୟ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶୀଙ୍କ ନେତୃତ୍ୱରେ ଆମର ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ମେୟର ମହୋଦୟ ଏବଂ ଆମର ପ୍ରିୟ ବିଧାୟକ ଅନ୍ତନ ଜେନା ମହୋଦୟ, ଶ୍ରୀମୟୀ ମିଶ୍ର ମହୋଦୟ ମଧ୍ୟ ଆମ ସାଥିରେ, ବହୁ କର୍ପୋରେଟର ମାନେ ଉପସ୍ଥିତ ଥିଲେ। ଯୁବ, ଛାତ୍ର ଏବଂ ସମସ୍ତ ମହିଳାମାନେ ସମସ୍ତେ ଏକାଠି ହୋଇ ନବୀନ ବାବୁଙ୍କର ଯେଉଁ ସୁଶାସନ ଏବଂ ଘରେ ଘରେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ରଖିଲେ ଏବଂ ଆଜି ଶପଥ ନେଲେ ଯେ ଆମେ ସମସ୍ତେ ଓଡ଼ିଶା ଗଠନରେ ଯେଉଁ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କାମ କରିଛନ୍ତି, ତାର ପ୍ରଚାର ପ୍ରସାର ବା କେମିତି ଘରେ ଘରେ ପହଞ୍ଚିବ, ମାନେ ସୁଶାସନ ସହିତ କେମିତି ଲୋକମାନେ, ସାଧାରଣ ଲୋକମାନେ କେମିତି ଭଲ ମାନେ ସୁବିଧା ପାଉଛନ୍ତି, ସେ ବିଷୟରେ ଆମେ ସମସ୍ତେ ଏକାଠି ହେଇକି ସମସ୍ତେ ଘରେ ଘରେ ବୁଲିକି ତାଙ୍କ ସାଥିରେ କଥା ହେବୁ, କେଉଁଠି ଅସୁବିଧା ସୁବିଧା ବୁଝିବୁ। ଏବଂ ଆଜି ଯେଉଁ ମାନେ ନେତୃମଣ୍ଡଳୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ ବା ଶ୍ରୀମୟୀ ମିଶ୍ର ହୁଅନ୍ତୁ ବା ସ୍ଥାନୀୟ କର୍ପୋରେଟର ବା ଉପସ୍ଥିତ ସମସ୍ତ ମଧ୍ୟ ନିର୍ବାଚନ କର୍ପୋରେଟର ମହୋଦୟ ଆସିଥିଲେ, ସମସ୍ତେ ସମସ୍ତଙ୍କୁ କୃତଜ୍ଞତା ଦେବି। ଯାହା ଆପଣଙ୍କ ଜରିଆରେ ଯେଉଁ ଏସବୁ ପ୍ରଚାର ପ୍ରସାର ସହିତ ଓଡ଼ିଶାର ବିକାଶରେ ମଧ୍ୟ ଆପଣମାନଙ୍କ